ଗରମ ହଉଛି ସେ ଶୋଷକରୁ ସେଥିପାଇଁ ବାସି ପଖାଳ ଶୀତରାଟି ପ୍ରବଳ ହେଉଛି ଖରାଦିନରେ ବାସି ତୋରାଣି ଆଉ ଦହି ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ବାସି ତୋରାଣି ପିଉଛି। ଏ ବାସି ତୋରାଣିରେ ଲୁଣ କଞ୍ଚା ଲଙ୍କା ପଡ଼ିଛି। ମୁଁ ଆଶା କରୁଛି ଏ ଭିଡ଼ିଓଟାକୁ ସାରା ଓଡ଼ିଶା ଦେଖିବେ। ଖରାଦିନରେ ବାସି ତୋରାଣି ପିଉଛି, ଶୋଷ କମ ହବ। ସମସ୍ତେ ଖରାଦିନରେ ବାସି ତୋରାଣି ପିଅନ୍ତୁ। ଏଇ ବାସି ତୋରାଣିରେ ପଡ଼ିଛି ଲୁଣ ଆଉ ଲଙ୍କା।